ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଯାଜପୁର ପ୍ରସିଦ୍ଧ ମା ବିରଜାଙ୍କ ପୀଠକୁ। ଦଶହରା ଯେହେତୁ, ଦଶହରାର ସମୟ ଅଛି, ମନ୍ଦିରଟି ବହୁତ ସାରା ଭିଡ଼ ମଧ୍ୟ ରହିଛି। ଆଉ ମନ୍ଦିରଟି ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଲାଇଟ୍ ଆଉ ଫୁଲରେ ପୁରା ମନ୍ଦିର ଚକମକ କରୁଛି। ଆପଣମାନେ ମଧ୍ୟ ଏଥର ଦଶହରାରେ କ'ଣ କଲେ? ମୁଁ କିନ୍ତୁ ଏଥର ବିରଜା ମାଆଙ୍କ ଦର୍ଶନ କରିବି ବୋଲି ସ୍ଥିର କରି ସନ୍ଧ୍ୟାବେଳେ ବାହାରି ଆସିଥିଲୁ। ମନ୍ଦିର ପୁରା ଭଲ ଭାବରେ ପରିକ୍ରମଣ କଲୁ। ଯେହେତୁ ସନ୍ଧ୍ୟା ସମୟ ଥିଲା, ମନ୍ଦିରଟି ବହୁତ ଜୋରେ ଭିଡ଼ ମଧ୍ୟ ଥିଲା। କିନ୍ତୁ ତା ସହିତ ମାଆଙ୍କର ଦର୍ଶନ ମିଳିଗଲା, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମନ୍ଦିରର ବେଢ଼ାକୁ ଦେଖନ୍ତୁ, କି ସୁନ୍ଦର ଭାବରେ ପଥରର କାରୁକାର୍ଯ୍ୟ ହୋଇଛି। ତା ସହିତ ବୁଲାବୁଲି ସରିବା ପରେ ଏବେ ଆମ ଘରକୁ ଫେରୁଥିଲୁ। ହଠାତ୍ ମାଆଙ୍କ ମନ୍ଦିର ଆଗରେ ତାଙ୍କ ରଥକୁ ଦେଖିଲୁ। ଇଏ ହେଉଛି ମାଆଙ୍କର ରଥ, ଯାହାକି ଟଣା ହୋଇ ଥୁଆ ହେଇଛି। ଆପଣମାନେ ବି ଥରେ ଆମେ ଯାଜପୁରରୁ ଆସି ମା ବିରଜାଙ୍କ ପୀଠ ବୁଲି କରି ଯାଆନ୍ତୁ ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ରହିଲି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଥରେ ଆମ ଯାଜପୁରକୁ ନିଶ୍ଚୟ ଆସନ୍ତୁ।